তৃতীয় মড্যুলকু স্বাগত বর্তমান চতুর্থ সপ্তাহে পৌঁছিছু এবং আমি কপল্ড আরম্ভ দেখ এবং আমি এই পয়েন্ট পর্যন্ত যাই যে আমি কপল্ড ওসিলেটর্স সল্যুস দেখ এবং আমি বুঝিলে যে তুমি কোর্ডিনেট সিষ্টমরে একবৰ্তন কৰি পাৰিব যে চল্যুচন খুব সৰল হৈ যায় কেৱল শীঘ্ৰ টিকে মনে পকাইদেৱা আমি কণ কৰু আমি ই কোৰ্ডনেট ছিষ্টমৰে মোচনৰ ইকুৱেচন লিখিছিলে তুমি এয়া বৰ্তমান কণ হেৰি তুমি মোচন্ৰ দুইটি ইকুৱেচন পাৰ যোনগুড়িক অংক পল্ড তেণু ইউপাই মোচন্ৰ ইকুৱেছন ভি ভেৰিয়েবল সৈতে জড়িত নুহে এপৰীত তু তুমে তুৰন্ত ফ্ৰিকেন্সীগুড়িক কণ লিখি পাৰিব ତେଣୁ ଏକ୍ସ ବାୟୁ କୋର୍ଡିନେଟ୍ ସିଷ୍ଟମ୍ରେ ମୋସନ୍ ଇକ୍ୱେସନ୍କୁ ବର୍ଣ୍ଣନା କରିବାରେ ଯେଉଁ କୌଶଳ ଦେଖାଯାଇଛି ଯାହା ଋ ଏବଂ ଭି ଅନୁଯାୟୀ ବର୍ଣ୍ଣନା କରାଯାଇଛି ମୌଳିକ ଭାବରେ ନିମ୍ନଲିଖିତ ଥିଲା ତେଣୁ ତୁମେ ଏକ୍ସ କମା କମା ଭିର ଟ୍ରାନ୍ସଫର୍ମେସନକୁ କୋର୍ଡିନେଟ୍ କରିଛ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ହେଉଛି ଟ୍ରାନ୍ସଫର୍ମେସନ ୟୁ ଥିଲା ଏକ୍ସ ପ୍ଲସ୍ ଦାୟୀ ଏବଂ ଭି ଥିଲା ଏକ୍ସ ମାଇନସ୍ ଦାୟୀ ତେଣୁ କିଛି ଅର୍ଥରେ ଆମେ ଭାଗ୍ୟବାନ୍ ଯେ ଏହି କୋର୍ଡିନେଟ୍ ସିଷ୍ଟମ୍ର ସେଟ୍ ଆବିଷ୍କାର କରିବାରେ ସକ୍ଷମ ହୋଇଛୁ ଯେଉଁଥିରେ ଇକ୍ୱେସନ୍ଗୁଡ଼ିକ ଅନକପଲ୍ଡ ହୋଇଯାଏ ଏବଂ ଥରେ ଏହା ଅନ୍କପଲ୍ଡ ହେବା ପରେ ସିଧାସଳଖ ସଲ୍ୟୁସନ୍ ଲେଖିପାରିବା କାରଣ ପ୍ରତ୍ୟେକ ଇକ୍ୱେସନ୍ ଡାଇମେନ୍ସନାଲ୍ ପରି ଦେଖାଯାଏ ସିମ୍ପଲ୍ ହାରମୋନିକ୍ ଅସିଲେଟର ଇକ୍ୱେସନ୍ আমি এই টৰ্মৰ পাৰিচয়ে থওঁ যে এই দুইটি ফ্ৰিকুৱেন্সি অমেগা ৱান অমেগা টু কি যা নৰ্ল মোড ফ্ৰিকুৱেন্সি কুজিব এইটো অফ টি ভি অফ টি নৰ্ল মোড কি নৰ্মল মোড সল্যুচন কুহিব প্ৰত্যেক নৰ্ল মোড অন্য়ল মোড সৈতে পাৰস্পৰিক ক্ৰিয়া কৰে নাহতৰ এনৰ্জি এক কনষ্টাণ্ট এগ্ৰ ছিষ্টমৰ মোট এনর্জি মধ্য কনস্টাট যেতবে তুমে একস বাই কোর্ডিনেট সিষ্টম দৃষ্টিকোণ দেখ তুমি দেখিব যে পাই মোশন্র ইকয়েসন বাই এবং বিপরীত ভাবে জড়িত তেণু ইন্ডিভিজুয়াল এনর্জি কনজর্ভ হুয়ে কিন্তু চমৎকার ভাবে সমুদায় এনর্জি এই পৃষ্ঠভূমি এক মোশন রাট আস আজ ସାଧାରଣ ଭାବରେ ସଲ୍ୟୁସନ୍ କରିବାର ଉପାୟ ଦେଖିବା ଯେହେତୁ ମୁଁ ଏହା ପୂର୍ବରୁ କହିଥିଲି ଯେ ଏହି କୋର୍ଡିନେଟ୍ ଟ୍ରାନ୍ସଫର୍ମେସନ୍ ଗୁଡ଼ିକର ସେଟ୍ ଯାହା ଅନ୍କପୁଲସ କପୁଲସ ସିଷ୍ଟମ୍ର ଇକ୍ୱେସନ୍ ଆବିଷ୍କାର କରିବାରେ ସକ୍ଷମ ହୋଇଥିବାରୁ ଆମେ ଭାଗ୍ୟବାନ୍ କିନ୍ତୁ ସେଠାରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସମାନ କୋର୍ଡିନେଟ୍ ଟ୍ରାନ୍ସଫର୍ମେସନ୍ অন্ কৈছো কপণ্ড প্ৰব্লেম পাই কাম কৰিবাৰণতঃ তুমি প্ৰত্যেক থৰ এক ভিন্ন কোৰ্ডনেট্ৰানসফৰ্মৰ এক ভিন্ন চেট খোজিব পাৰিব যা বিদ্যমান থলে অনকপল হব তু এঠাৰে আমি যা কৰিব যাওঁ তাহ অনুমান কি ভাগ্যৱান হবা নুহে এই বিশেষ প্ৰকাৰৰ কোৰ্ডনেটিষ্টম গুড়িক এক ব্যৱস্থিত পদ্ধতি লেখিব যা দ্বাৰা আমি প্ৰকৃতৰে এয়া হাসল কৰি চালু সেই সমান চিষ্টম সৈতে চালিবা যাৰ দুই ଟି ପେଣ୍ଡୁଲମ୍ ଏକ ସ୍ପ୍ରିଙ୍ଗ ଦ୍ୱାରା ସଂଯୁକ୍ତ ଏବଂ ମୋର ଏଠାରେ ଦୁଇଟି ଇକ୍ୱେସନ୍ ଅଛି ବର୍ତ୍ତମାନ ମୁଁ ଏହାକୁ ପୂର୍ବ ତୁଳନାରେ ଭିନ୍ନ ଭାବରେ ସଲଭ୍ କରିବାକୁ ଯାଉଛି ମୁଁ ଏସବୁ ମ୍ୟାଜିକାଲ୍ କୋର୍ଡିନେଟ୍ର ସେଟ୍ଗୁଡ଼ିକ ସହ ପରିଚିତ କରାଇବି ତେଣୁ ମୋର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏହି ଆଜମ୍ପସନ୍ ଯେ ଏହି ସମୁଦାୟ ସିଷ୍ଟମ୍ ଯେଉଁ ଫ୍ରିକ୍ୱେନ୍ସିରେ ଓସିଲେଟ୍ ହେଉଛି ତାହା ଗୋଟିଏ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରେ କରୁଛି ତେଣୁ ମୁଁ ଏହାକୁ ବୁଝାଇ ଦେଉଛି ତେବେ ପ୍ରଥମେ ସଲ୍ୟୁସନ୍ଟିକୁ ଲେଖିକରି ଯେ ମୁଁ ଧରିନେବାକୁ ଯାଉଛି ତେଣୁ ମୁଁ ଧରି ନେଉଛି ଯେ ଏକ୍ସର ଟି ହେଉଛି ଏକ ଇପାଦାର ଆଇ ଓମେଗାଟି ଯେଉଁଠାରେ ଓମେଗା ସାଧାରଣ ମୋଡ଼ ଫ୍ରିକ୍ୱେନ୍ସି ମଧ୍ୟରୁ ଗୋଟିଏ ଏବଂ ଟିର ଗାଈ ହେଉଛି ବି ଇ ପାଗାର ଆଇମେଗାଟି ତେଣୁ ସଲ୍ୟୁସନର ଏହି ପସନ୍ଦରେ ଯାହା ଇମ୍ପ୍ଲିସିଟ ହୋଇଛି ତାହା ହେଉଛି ଏକ ପର୍ଟିକୁଲାର ଫ୍ରିକ୍ୱେନ୍ସି ସହିତ ସମଗ୍ର ସିଷ୍ଟମ୍ ଅସିଲେଟ୍ ହେଉଛି ତେଣୁ ଶାରୀରିକ ଭାବରେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହେବା ଉଚିତ ନୁହେଁ କାରଣ ଏହାର ସମସ୍ତ ସିଷ୍ଟମ୍ କପଣ୍ଡ ସିଷ୍ଟମ୍ ପରେ ଏବଂ କୌଣସି ଉପାୟ ନାହିଁ ଯେ ସିଷ୍ଟମର ଗୋଟିଏ ଅଂଶ ସିଷ୍ଟମର ଅନ୍ୟ ଅଂଶଠାରୁ ଏକ ଭିନ୍ନ ଫ୍ରିକ୍ୱେନ୍ସି ସହିତ ଅସିଲେଟ୍ ହୋଇପାରେ

ଯାହା ମୁଁ କରିବାକୁ ଚାହୁଁଛି ତାହା ହେଉଛି ଏହି ଜିନିଷଗୁଡ଼ିକୁ ଏହି ସମୀକରଣରେ ସବଷ୍ଟିଚ୍ୟୁଟ୍ କରିବି ତେଣୁ ପରବର୍ତ୍ତୀ ଷ୍ଟେପ୍ରେ ତାହା କରିବା ତେଣୁ ମୁଁ ଯାହା କରିବାକୁ ଯାଉଛି ତାହା ହେଉଛି ଏ ଏବଂ ବି ସହିତ ସମସ୍ତ ଟର୍ମ ସଂଗ୍ରହ କରିବା ଏବଂ ଏହି ଦୁଇଟି ଇକ୍ୱେସନ୍ ଲେଖିବା ତେଣୁ ବର୍ତ୍ତମାନ ମୋର ଏହି ଦୁଇଟି ଇକ୍ୱେସନ୍ର ସେଟ୍ ଏଠାରୁ ପୁନଃସଜିତ ହୋଇଛି ବର୍ତ୍ତମାନ ତୁମେ ଦେଖିପାରିବ ଯେ ମୁଁ ଏହାକୁ ସୁନ୍ଦର ଭାବରେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିପାରେ ତେଣୁ ଏହା ହେଉଛି ଏହି ଭେକ୍ଟରକୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହୁଏ ଯେଉଁଥିରେ ଏ ଏବଂ ବି ଉପାଦାନ ଅଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼ ମୋର ଜିରୋ ଜିରୋ ଅଛି ଏହି ସମଗ୍ର ମ୍ୟାଟ୍ରିକ୍ସ ମୁଁ ଏହାକୁ ଏମ୍ ଭାବରେ ନାମିତ କରିପାରିବି ଏବଂ ଏହି ଭେକ୍ଟର ମୁଁ ଏହାକୁ ଚି ଭାବରେ ନାମିତ କରିପାରିବି ତେଣୁ ମ୍ୟାଟ୍ରିକ୍ସ ନୋଟେସନ୍ ଏହା କେବଳ ଏମ୍ ଟାଇମ୍ସ ଚି ହେବ ଏହି ଇକ୍ୱେସନ୍ର ସିଷ୍ଟମ୍ ପାଇଁ ଜିରୋ ନନ୍ ଟ୍ରିଭିଆଲ୍ ସଲ୍ୟୁସନ୍ ସହିତ ସମାନ ହେବ ଏବଂ କହିବାକୁ ହେବ ଯେ ଏ ଏବଂ ବିର ନନ୍ ଟ୍ରିଭିଆଲ୍ ସଲ୍ୟୁସନ୍ ରହିବା ଉଚିତ ଯାହାର ଅର୍ଥ ହେଉଛି ଯେ ସଲ୍ୟୁସନ୍ ଜିରୋ ବ୍ୟତୀତ ଅନ୍ୟ କିଛି ହେବା ଉଚିତ কারণ যদি মু ইকাল টু জিরো রখে তবে তুমি লক্ষ্য করব যে এহা এই ইকসন সিষ্টম সামান্য সন্তুষ্ট করে এবং কল্পনা কর যদি এ এবং বি জি সহিত সমান। তেমন এর অর্থ হেউছি যে আম্প্লিট্যুড জিও অটে সেঠারে কৌশি অসিলেসন না যা দ্বারা সল্যুস নুহে যা দ্বারা আমি এ এবং কিছু বিছ নি ভাল্যু চি এম্র ডিটরমিনা জিরো সহিত সমান তেণু এই মানক ফলাফল গোটি লিনিয়র আলজেব্ৰাৰে যদি তুমি এতিয়া অৱগত নুহ তুমি মু তুমি অনুৰোধ কৈ পাছকু ফেৰী যে কোনো লিনিঅৰ আলজেব্ৰা বুক্ৰে এইপৰিচন চিষ্টম পাই প্ৰাসংগিক চাপ্টৰ গুড়ি দেখিব নন ট্ৰিবি সল্যুচন ৰণ্ট জিৰ' চহন হব তে বৰ্তমান মুটৰমিনা কালকুলেট কৰিব যাওঁ প্ৰায়তঃ সৰল অটে তেণু মুম্ৰ ডিটৰমিনা লিখি ଏବଂ ଏହା ଜିରୋ ସହିତ ସମାନ ହୋଇଛି ଏବଂ ମୋତେ କେବଳ ଅଜଣା ପାଇଁ ସଲ୍ୟୁସନ କରିବାକୁ ପଡିବ ଯାହା ଏହି ଇକ୍ୱେସନରେ ଅଛି ଯାହା ଓମେଗା ଅଟେ ତେଣୁ ଆମେ ଜାଣୁ ଓମେଗା ଜିରୋ କଣ ଆମେ ଜାଣୁ ଓମେଗା ମୁଁ କେବଳ ଖୋଜିବା ଆବଶ୍ୟକ କରେ ଯାହା ସହିତ ମୁଁ ମୋର ସମସ୍ୟା ଆରମ୍ଭ କରିଥିଲି ତେଣୁ ଏହା ହେଉଛି ଏକ ଫଳାଫଳ ପୁନର୍ବାର ଯଦି ତୁମେ ଫ୍ରିକେନ୍ସି ମଧ୍ୟରୁ ଗୋଟିଏକୁ ମନେ ପକାଅ ତେବେ କେବଳ ଓମେଗା ଜିରୋ ଥିଲା ଯାହା ଆମେ ବର୍ତ୍ତମାନ ପାଇଲୁ ତେଣୁ ମୋର ଦ୍ୱିତୀୟ ଇକ୍ୱେସନ୍ ଅଛି ଏବଂ ଏହା ସହଜରେ ସରଳୀକୃତ ହୋଇପାରିବ ତେଣୁ ଏହା ମୋର ଦ୍ୱିତୀୟ ଫ୍ରିକ୍ୱେନ୍ସି ଏବଂ ବର୍ତ୍ତମାନ ଯେତେବେଳେ ତୁମେ ଏହି ଦୁଇଟି ଫଳାଫଳକୁ ତୁଳନା କରିବ ତୁମେ ଲକ୍ଷ୍ୟ କରିବ ଯେ ଏହା ହେଉଛି ଠିକ୍ ଫଳାଫଳ যাহা আমি পূর্বর দুইটি মড্যুল যোডা এবং বাহার করা দ্বারা শেষ মড্যুল কিন্তু বর্তমান এতে মাত্র ফিজিকা মোটিভেসন উপরে আধারিত যে সমগ্র সিষ্টম সিঙ্গল ফ্রিকয়েসি সহিত অসিলেট হব কেবল অনুমান করিব যে সল্যুশন গুড়ি হেউছি এক ই পদার আই ওমেগাটি কিংবা এস এবং গাই কম্পোনেন্ট কম্পোনে কিছি আম্প্লিট্যুড টাইমস ই পাদার আই ওমেগাটি এবং তাপরে ଏକଶ ଡଟ ଏକଶ ଡବଲ୍ ଡଟ୍ ବଦଳାଇ କାଲକୁଲେଟ୍ କର ଏବଂ ଦାବି କର ଯେ ଏ ଏବଂ ବି ତୁମକୁ ନନ୍ ଟ୍ରିଭିଆଲ୍ ସଲ୍ୟୁସନ୍ ଦେବା ଉଚିତ ତେଣୁ ପୁନର୍ବାର ତୁମର ଦୁଇଟି ସମ୍ଭାବ୍ୟ ନର୍ମାଲ ମୋଡ୍ ଫ୍ରିକ୍ୱେନ୍ସି ଅଛି ଯାହା ଫଳାଫଳ ସହିତ ଠିକ୍ ମେଳ ଖାଉଛି ଯାହା ଆମେ ପୂର୍ବରୁ ଏବଂ ଶେଷରେ ଏହାକୁ ବନ୍ଦ କରିବା ପୂର୍ବରୁ ପାଇଥିଲୁ ଜଣେ ହୁଏତ ପଚାରିପାରେ ଯେ आमे एही प्रकारर कपंड असिलेटर गुडीकु केउ थारे देखुछु वास्तवरे अधिकांश समय रे तुमे बहु संख्याक पार्टिकल एकत्र असिलेटिंग हेउथिबार देखो एहा साउन्ड ରେଭ୍ ହେଉ କିମ୍ବା ଅନ୍ୟ ମେକାନିକାଲ୍ ରେଭ୍ ହେଉ ବିଶେଷ କରି ଉଦାହରଣ ସ୍ୱରୂପ ଜଣେ କାର୍ବନ ଡାଇଅକ୍ସାଇଡ୍ ମଲିକ୍ୟୁଲ୍ ପରି ସରଳ ଏକ୍ଜାମ୍ପଲ୍ ବିଷୟରେ ଚିନ୍ତା କରିପାରିବେ ମନେକର ଏହା ଏକ କାର୍ବନ ମଲିକ୍ୟୁଲ୍ ଏବଂ ଏଠାରେ ଅକ୍ସିଜେନ୍ ମଲିକ୍ୟୁଲ୍ ହୋଇପାରେ ଠିକ୍ ଅଛି ଅବଶ୍ୟ ସେଠାରେ କୌଣସି ସ୍ପ୍ରିଙ୍ଗ ନାହିଁ କିନ୍ତୁ ଏହାର ସମ୍ଭାବନା ଯାହା ସେମାନଙ୍କୁ ଏକତ୍ର ରଖିବା ପାଇଁ ଦାୟୀ ଏବଂ ସେଗୁଡ଼ିକରୁ ପ୍ରତ୍ୟେକଟି ଅସିଲେଟିଙ୍ଗ ହୋଇପାରେ ଯାହାଦ୍ୱାରା ଏକ କପଲ୍ଡ ଅସିଲେସନ୍ସର ଏକ ଉଦାହରଣ ଏବଂ ବାସ୍ତବରେ ଏହି କ୍ଷେତ୍ରରେ ତୁମର ତିନୋଟି ପାର୍ଟିକଲ୍ ଅଛି ଗୋଟିଏ କାର୍ବନ୍ ଆଟମ୍ ଏବଂ ଦୁଇଟି ଅକ୍ସିଜେନ୍ ଆଟମ୍ ତେଣୁ ସିଦ୍ଧାନ୍ତ ଅନୁଯାୟୀ ତୁମର ତିନୋଟି ନର୍ମାଲ୍ ମୋଡ୍ ଏବଂ ତିନୋଟି ନର୍ମାଲ୍ ମୋଡ୍ ଫ୍ରିକ୍ୱେନ୍ସି ଅଛି ତେଣୁ ଏହା ହେଉଛି କିଛି ଯାହାକୁ ତୁମେ ସାଧାରଣ ଭାବରେ ସଜାଇ ପାରିବ আমি দেখিলো যে যেতিয়া তুমাৰ আমক এক স্প্ৰিং দ্বাৰা পেণ্ডুলম কৰিব পাৰিলা কাৰণ তুমাৰ শেষৰে পাৰ্টিকেল ৰ নালৱেন্সি শেষ কলু দেখিব নহয় যে যেতিবাবে তুমাৰ এই কাৰ্বন ডাই অক্সাইড মলিকুল পৰী জাই তুমাৰ তিনোটি পাৰ্টিকিলাই তুমি প্ৰকৃত তিনোটি নৰ্মাল মোড ফ্ৰিকেন্সি পাৰ্টিকিল এন নৰ্ল মোড দেখিব আশা কৰিব উচিত এবৰ্তী লেকচৰ ৰে কপল্ড অচিলেচন ৰ কিছু উদাহৰণ দেখিব